ନମସ୍କାର ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର 9 ତାରିଖ, ମଙ୍ଗଳବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିବେ, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ତେବେ ଡେରି ନ କରି ଖବର ଉପରେ ନଜର ପକାଇବା। ପୁଅ ପାଇଁ ବାପା ଛାଡ଼ିଥିଲେ ଗାଁ, ଚାଷୀ ଘରର ପୁଅ ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଚାଷୀ ପରିବାରର ପୁଅ ହୋଇଥିବାରୁ କ୍ଷେତରେ ସେ କରୁଥିଲେ କ୍ରିକେଟ ପ୍ରାକ୍ଟିସ୍। ଆଉ ତାପରେ ତାଙ୍କ ସଂଘର୍ଷ ତାଙ୍କୁ ଏତେ ସଫଳତା ଦେଇଥିଲା ଯେ ସେ ସିଧା କ୍ଷେତରୁ କ୍ରିକେଟ ମଇଦାନରେ ପହଞ୍ଚି ଯାଇଥିଲେ ଆଉ ଭାରତୀୟ ଟିମ୍ର ଅଧିନାୟକ ହୋଇପାରିଛନ୍ତି। ଆମେ କହୁଛୁ ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମ ଗିଲଙ୍କ କଥା। ଗିଲ୍ ଏମିତି ଜଣେ କ୍ରିକେଟର, ଯିଏ କମ୍ ବୟସରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 20,000 ଟଙ୍କା। ପଞ୍ଜାବରେ ବନ୍ୟା ପରିସ୍ଥିତି କମିବାର କୌଣସି ସଂକେତ ଦେଖାଯାଉନାହିଁ। ଶନିବାର ଚାରୋଟି ଜିଲ୍ଲାରେ କ୍ଷତିଗ୍ରସ୍ତ ପରେ ରବିବାର ଦିନ ସାରା ମରାମତି କାର୍ଯ୍ୟ ଜାରି ରହିଛି। ସେନା ଏବଂ ଏନ୍ଡିଆର୍ଏଫ୍ ଦଳ ନିୟନ୍ତ୍ର ନିୟୋଜିତ ଅଛନ୍ତି। ବନ୍ୟାର କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ପର୍କରେ ପଞ୍ଜାବ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟାରେ ଯେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ସରକାର କ୍ଷତିପୂରଣ ଦେବେ। ସୋମବାର ଦିନ ବନ୍ୟା ସମ୍ପର୍କରେ ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ଏବଂ ବୈଠକ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଚାଷୀମାନଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟା ଯୋଗୁଁ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ କ୍ଷେତ ପ୍ରତି ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏହା ପର୍ଯ୍ୟନ୍ତ ସର୍ବାଧିକ କ୍ଷତିପୂରଣ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଫସଲ କ୍ଷତିପୂରଣ ଡିସି କିମ୍ବା ପଟୱାରୀଙ୍କ ମାଧ୍ୟମରେ ଚେକ୍ ମାଧ୍ୟମରେ ଏହି ଚାଷୀମାନଙ୍କୁ ହସ୍ତାନ୍ତରିତ କରାଯିବ। ପରବର୍ତ୍ତୀ ଖବର। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଚାଷୀ, ଧମକାଇଲେ ଜିଲ୍ଲାପାଳ। ଜିଲ୍ଲା ପାଇକମାଳ ବ୍ଲକ ଜନଶୁଣାଣିକୁ ବାହାରୁଥିବା ବରଗଡ଼ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଚାଷୀମାନେ ବସି ଗାଡ଼ିକୁ ଯିବାକୁ ଦେଇନଥିଲେ। ସାର ଅଭାବ ଏବଂ ଧାନ ବିକ୍ରି ପଞ୍ଜୀକରଣ ସମୟ ବଢ଼ାଇବା ପାଇଁ ଦାବି କରିଥିଲେ। ପାଇକମାଲ ବ୍ଲକ ଅଞ୍ଚଳରେ ଭଲ ବର୍ଷା ହେଉଥିବାରୁ ଚାଷ ଭଲ ହେଉଛି, ହେଲେ ଚାଷୀ ସାର ପାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କୌଣସି ବାଟ ନ ପାଇ ସୋମବାର ଦିନ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଥିଲେ ଏବଂ ସାର ଓ ପଞ୍ଜୀକରଣ ପାଇଁ ଗୁହାରି କରିଥିଲେ। ସାର କଳାବଜାରୀ ପାଇକମାଲ ଅଞ୍ଚଳରେ ବଢ଼ିଯାଇଥିବାରୁ ଲୋକେ ସାର କିଣି ପାରୁନାହାନ୍ତି। ହେଲେ ସୋସାଇଟିରେ ସାର ନାହିଁ, ତେଣୁ ଲୋକେ ନାହିଁ ନେଉଥିବାର ଅସୁବିଧା ଭୋଗୁଛନ୍ତି। ଧାନ ବିକ୍ରି ପଞ୍ଜୀକରଣ ମଧ୍ୟ ବହୁ ଚାଷୀଙ୍କ ପଞ୍ଜୀକରଣ ହୋଇପାରୁନାହିଁ। ଚାଷୀମାନେ ପଞ୍ଜୀକରଣ ସମୟ ବୃଦ୍ଧି ପାଇଁ ଗୁହାରି କରିଥିଲେ। ହେଲେ ବରଗଡ଼ ଜିଲ୍ଲାପାଳ ଚାଷୀଙ୍କ କଥାକୁ ଧ୍ୟାନ ନ ଦେଇ ସେମାନଙ୍କୁ ଧମକାଇବା ଚେଷ୍ଟା କରିଥିଲେ। ଫଳରେ ଚାଷୀମାନେ ନିଜର ବିରକ୍ତ ଭାବ ଜାରି କରିଥିଲେ। ପାଇକମାଳ ବ୍ଲକ ପରିସରରେ ଜିଲ୍ଲାପାଳ ଓ ଚାଷୀମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଜିଲ୍ଲାପାଳ ଆଙ୍ଗୁଠି ଦେଖାଇ ତୁ ତାରେ କଥା କହିବାରୁ ଚାଷୀମାନେ ପ୍ରତିବାଦ କରିଥିଲେ। ସେମାନଙ୍କ ମଧ୍ୟ ଆତ୍ମସମ୍ମାନ ଅଛି, ତେଣୁ ଠିକ୍ ଭାବରେ କଥା କହିବାକୁ ସେମାନେ ଜିଲ୍ଲାପାଳଙ୍କୁ କହିଥିଲେ। ପରବର୍ତ୍ତୀ ଖବର। ଶସ୍ତା ହେଲା ସୁନା। ବଜାରରେ ସୁନା ଦର ହୁ ହୁ ବଢ଼ିଲା ସମୟରେ ଏବେ ସୁନା ଶସ୍ତା। ଜିଏସ୍ଟି ପରିଷଦ 56ତମ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସିଧାସଳଖ ବଜାର ଉପରେ ଦେଖାଦେଇଛି। ଏହି ବୈଠକ ପରେ ସାରା ଦେଶରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ଏମ୍ସିଏକ୍ସ ଉପରେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 97,950 ଟଙ୍କା ହୋଇଥିବା ବେଳେ 26 କ୍ୟାରେଟ ସୁନା ମୂଲ୍ୟ ଦର ଗ୍ରାମ ପ୍ରତି 1,06,860 ଟଙ୍କା ରହିଛି। ପରବର୍ତ୍ତୀ ଖବର। ସାର ନ ବିକିଲେ ଧାନ କିଣି ପାରିବେନି। ସାର ବଣ୍ଟନ ସମସ୍ୟାକୁ ନେଇ ସମବାୟ ବିଭାଗ କଡ଼ା ନିର୍ଦ୍ଦେଶ। ସମସ୍ତ ପାକ୍ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକତା ଦେଇ ସାର ବଣ୍ଟନକୁ ଗୁରୁତ୍ୱ ଦେବାକୁ ପାକ୍ସ ନିର୍ଦ୍ଦେଶ ଦିଆଯାଇଛି। ସାର ବଣ୍ଟନରେ ସାମିଲ ନ ହେଲେ ଧାନ କିଣି ପାରିବେନି ପାକ୍ସ। ପ୍ରତିବର୍ଷ ଏପ୍ରିଲରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଡିସିଆଇ ଏସିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ସମବାୟ ବିଭାଗ। ପରବର୍ତ୍ତୀ ଖବର, 5 ଟଙ୍କା ପାଇଁ ନାବାଳକଙ୍କୁ ନିର୍ଯାତନା। ଦୁଇ ଭାଇଙ୍କୁ 25 କିମି ବୁଲାଇଲା ନିର୍ଦ୍ଦୟ କଣ୍ଡକ୍ଟର। 5 ଟଙ୍କା ପାଇଁ ମରିଗଲା ମଣିଷ ପଣିଆ। ଭଡ଼ା ଟଙ୍କା ନଥିଲା ବୋଲି ଦୁଇ ନାବାଳକ ଭାଇଙ୍କୁ 25 କିଲୋମିଟର ବୁଲାଇଲା ମୁଖ୍ୟମନ୍ତ୍ରୀ ବସ୍ର ନିଷ୍ଠୁର କଣ୍ଡକ୍ଟର। ବେତନଟୀ ବୈଶିଙ୍ଗାର ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ସାଧାରଣର ତୀବ୍ର ନିନ୍ଦା କରାଯାଇଛି। ବୈଶିଙ୍ଗା ଅଞ୍ଚଳର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପୀୟୁଷ ଓ ନବମ ଶ୍ରେଣୀରେ ପଢ଼ୁଥିବା ରୋହିତ ଉଭୟ ରବିବାର ଦିନ ଅପରାହ୍ନ ବୈଶିଙ୍ଗା ଆସିବା ପାଇଁ ନଡ଼ପୁର ଚକରୁ ଓଡି 11 S AE 3419 number ବିଶିଷ୍ଟ ମୁଖ୍ୟମନ୍ତ୍ରୀ ବସ୍ରେ ଚଢ଼ିଥିଲେ। ଦୁଇ ଭାଇ ବସ୍ରେ ଉଠିବା ସମୟରେ କଣ୍ଡକ୍ଟର ଦାୟିତ୍ୱରେ ଥିବା ପ୍ରତାପ ବୈଠାଙ୍କୁ କହିଥିଲେ ଯେ ତାଙ୍କ ପାଖରେ ଭଡ଼ା ଦେବା ପାଇଁ 10 ଟଙ୍କା ନାହିଁ ଏବଂ ବୈଶିଙ୍ଗା ବସଷ୍ଟାଣ୍ଡରେ ତାଙ୍କ ବାପା ଭଡ଼ା ଦେବେ। ହେଲେ କୌଣସି ଏକ କାରଣରୁ ପୀୟୁଷ ଓ ରୋହିତଙ୍କ ବାପା ବସଷ୍ଟାଣ୍ଡ ପହଞ୍ଚି ପାରିନଥିଲେ। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ଚୋରି ହୋଇଥିବା ବହୁମୂଲ୍ୟ କଳସ ଉଦ୍ଧାର, ଚୋର ଗିରଫ। ଦିଲ୍ଲୀର ପ୍ରସିଦ୍ଧ ଲାଲକିଲ୍ଲା ପରିସରରୁ ରତ୍ନ ଖଚିତ କଳସ ଚୋରି ଘଟଣା, ଗିରଫ ହେଲେ ଅଭିଯୁକ୍ତ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଉତ୍ତରପ୍ରଦେଶର ହାପୁରରୁ ଭୂଷଣ ବର୍ମା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି କଳସଟି ସୁନା ଏବଂ ବହୁମୂଲ୍ୟବାନ ହୀରା, ମୋତି, ମାଣିକରେ ନିର୍ମିତ ହୋଇଥିଲା। ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ସିଆର୍ ଓଡ଼ିଶା ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏପରି ମୋଟିଭେଟ୍ ଲାଗିବ କି ଏହିପରି ଭିଡ଼ିଓ କରିବା ପାଇଁ।